ଆଜି ହେଲା ପବିତ୍ର ଅକ୍ଷୟ ତୃତୀୟା। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ବିନା ପିଆଜ ରସୁଣ ସବୁ ରୋଷେଇ ହେବ। ତେଣୁ ମୋର ଉପବାସ, ମୁଁ କରେ ଓଷା। ପିଲାମାନଙ୍କ ପାଇଁ ରୋଷେଇ କରିଦେଇଛି ଭାତ, ଡାଲି, ମିକ୍ସ ତରକାରୀ, ଆମ୍ବ, ବାସ୍ ଏତିକି। ତ ଖାଇବା ପିଇବା ଟାଇମ୍ ହେଇଗଲା। ରୋଷେଇବାସ ଏବେ ସରିଯିବ ଫଟାଫଟ, କାହିଁକିନା ଅରୁଆ ହେଲେ ତ ଫଟାଫଟ ସରିବ। ସ୍ୱାମୀଙ୍କ ପାଖରେ ବସିଗଲି ଖାଇବା ଦେବା ପାଇଁ। ସ୍ୱାମୀ କୁହନ୍ତି, "ଆଜି ଗୋଟେ କ'ଣ ଚକର ଅଛି, କ'ଣ ପାଖରେ ବସିଲାଣି? ପୂର୍ବ କାଳରେ ସ୍ତ୍ରୀ ଲୋକ ଯେମିତି ବସିକିରି ବିଞ୍ଚନ୍ତି, ସେମିତି ନା ନାହିଁ?" ମୁଁ କହିଲି, "ନାଇଁ ନାଇଁ, ଉପରେ ଫ୍ୟାନ୍ ବୁଲୁଛି, ବିଞ୍ଚିବା ଦରକାର ନାହିଁ। ଆଜି ହେଲା ଅକ୍ଷୟ ତୃତୀୟା, କିଛି ପଇସା ଦିଅ, ସୁନା କିଣିବା।" "ନା ନା, ସୁନା ପାଇଁ ପଇସା ନାହିଁ, ରୂପା ପାଇଁ ବି ହେବନି ପଇସା।" ମୁଁ କହିଲି, "କିଛି ନହେଲେ ତ ଦିଅ 500 ଟଙ୍କା ଖଣ୍ଡେ, ରୂପା ପାଉଁଜି ମୁହଁଟା ଆଣି।" "ନା, ହଁ, ସେଇଟା ହେବ।" ତେଣୁ ତାକୁ ଦେଲେ, ମନ ଦୁଃଖରେ ଦେଲି, ଆଣିକିରି ଆଇଲି। ତ ଚା ଟିକେ କଲି, ପିଇଲେ। ଖାଇବା ବି ବନେଇଦେଲି, ଖାଇଲେ। ତାଙ୍କ କର୍ମକ୍ଷେତ୍ରକୁ ସେ ବାହାରିଲେ। ଟାଇମ୍ ହେଇଥିଲା 9ଟା। ତେଣୁ ଖାଇ ପିଇ ବାହାରି ପଡ଼ିଲେ ଯିବା ପାଇଁ। ଗାଡ଼ି ବୁକ୍ ହେଇଥିଲା, ଗାଡ଼ି ଆସିକିରି ଗେଟ୍ ପାଖରେ ପହଞ୍ଚିଗଲା। ତ ସ୍ୱାମୀ ବାହାରିଲେ ତାଙ୍କ କର୍ମକ୍ଷେତ୍ରକୁ। ତ ଆସିଥିଲେ ଗୋଟେ ଦିନ ପାଇଁ, କୋର୍ସ ତ ସରିଲା, ଏପଟେ ଆସିଲେ, ମୁହଁ ମାରିକିରି ଗଲେ। ଭିଡ଼ିଓଟି ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରଖୁଛି, ନେକ୍ସଟ ଭିଡ଼ିଓ ଦେଖାବି।